ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହାହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ ସେଟା ହେବାକୁ ଦିଅନ୍ତୁନି ପ୍ଲିଜ। ଘାଣ୍ଟି ହେଲେଣି ବିଜେଡ଼ିର କେନ୍ଦ୍ରାପଡ଼ା ସାଂସଦ। କିନ୍ତୁ ବର୍ଷା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ ମୋ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ପୁଣି ଡିଭୋର୍ସ ପାଇଁ ବର୍ଷାଙ୍କୁ ଅନୁରୋଧ କଲେ କଳିଙ୍ଗ ଷଣ୍ଢ। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହି ନାହୁଁ, କେବେ ରହି ନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟାକରିକି ପ୍ଲିଜ। ସୋସିଆଲ ମିଡିଆରେ ଅନୁଭବକୁ ବ୍ଲକ କରିଛନ୍ତି ବର୍ଷା। ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡିଆରେ ମଧ୍ୟ ନ ରଖିପାରେ। ପୂର୍ବରୁ ବର୍ଷାଙ୍କୁ ଡିଭୋର୍ସ ପାଇଁ ଅନୁରୋଧ କରି ଚର୍ଚ୍ଚାରେ ଥିଲେ କେନ୍ଦ୍ରାପଡ଼ା ସାଂସଦ। କୋର୍ଟର ରାୟକୁ ଦୁର୍ଭାଗ୍ୟ ବୋଲି କହିଛନ୍ତି ଅନୁଭବ। ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା, ଆମେ ତାକୁ ଚ୍ୟାଲେଞ୍ଜ କରିବୁ। ତେବେ ପୁଣି ଭିଡିଓ ମାଧ୍ୟମରେ ବର୍ଷାଙ୍କୁ ଡିଭୋର୍ସ ପାଇଁ ରାଜି ହେବାକୁ ନେହୁରା ହୋଇଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ମା ଓ ଭଉଣୀଙ୍କୁ ବି ଅନୁରୋଧ କରିଛନ୍ତି ବାଳୁଙ୍ଗା ଟୋକା ହିରୋ ଅନୁଭବ। ଆପଣଙ୍କୁ ବାହାହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ ସେଟା ହେବାକୁ ଦିଅନ୍ତୁନି ପ୍ଲିଜ। ମୋର ସିନ୍ସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ ପ୍ଲିଜ। ବହୁତ ହେଇଗଲାଣି। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।